ଆମ ସହିତ ଅଛନ୍ତି ଲଗାତାର ଭାବେ ଡକ୍ଟର ଭାଗ୍ୟଶ୍ରୀ ସିଂ ରହିଛନ୍ତି। ମ୍ୟାଡ଼ାମ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଯେ ଆପଣ ଦେଖୁଥିବେ ଆମ ନ୍ୟୁଜ୍ ରୁମ୍ରେ ଆଜି ପୁରା ମାହୋଲ ଅଲଗା ପ୍ରକାର ଅଛି, କାହିଁକିନା ଏ ସମୟ ପ୍ରାଇମ୍ ଟାଇମ୍ ଆଗକୁ ଅଛି, ଯେହେତୁ କାମ ବେଶ ପ୍ରେସର ଥାଏ, ତଥାପି ସମସ୍ତଙ୍କ ମନରେ ସେ ଏକ୍ସାଇଟମେଣ୍ଟ ରହିଛି କାହିଁକିନା ପାକିସ୍ତାନଠାରୁ ଯେତେବେଳେ ଇଣ୍ଡିଆ ମ୍ୟାଚ୍ ହାରିଲା ଦୁଃଖ ତ ସମସ୍ତଙ୍କ ମନରେ ଅଛି, କିନ୍ତୁ ଆଶା ଅଛି ଯେ ଆଜି ନ୍ୟୁଜିଲାଣ୍ଡକୁ ଧୂଳି ଚଟେଇବ ଇଣ୍ଡିଆ ନିଶ୍ଚିତ ଭାବରେ। ଡେଫିନେଟଲି ଡେଫିନେଟଲି ସେଇଟା ଗୋଟେ ଖେଳରେ ହାରଜିତ ହୁଏ, ତ ସେଇଟା ଟିକେ ଅନଫର୍ଚୁନେଟ ଥିଲା କି ଲାଷ୍ଟ ଟାଇମ୍ ଆମେ ହାରିଗଲୁ, ବଟ୍ ଇଣ୍ଡିଆ ଟିମ୍ ବହୁତ ଭଲ ଫର୍ମରେ ଅଛି ଆଣ୍ଡ ଆଇ ଥିଙ୍କ ଆମର ଏତେ ସ୍ପିରିଟ ହାଇ ଇଣ୍ଡିଆନ୍ସମାନଙ୍କର ଏସ୍ପେଶଲି, ତ ଡେଫିନେଟଲି ଦିସ୍ ୱିଲ୍ ଗେଟ୍ ଅସ୍ ଅ ବିଗ୍ ୱିନ୍। ପେସେନ୍ସ ଅଛି ଏବେ ବି ଏବଂ ଏକ୍ସପେକ୍ଟେସନ୍ ଅଛି ଯେ ଜିତିବ। ଓକେ ମ୍ୟାଡ଼ମ୍, ଗୀତ ଗୋଟେ ଶୁଣିବା, କାହିଁକିନା ଆପଣ ଆସିଛନ୍ତି ଆମ ସହିତ ଅଛନ୍ତି ଆଜି ଅର୍ଗ ସହିତ ଅଛନ୍ତି, ଟିମ୍କୁ ଏନକରେଜ୍ କରିବା, ଚେୟର୍ ଅଫ୍ କରିବା, ଆଉ ଗୋଟେ ଗୀତ ଶୁଣିବା ଆପଣଙ୍କ ନିଶ୍ଚୟ। ସବୁ ଇଣ୍ଡିଆନ୍ସଙ୍କ ପାଇଁ ଆଜି ବହୁତ ସ୍ପେଶାଲ ଦିନ, ଆଉ ମୁଁ ଟିମ୍ ଇଣ୍ଡିଆକୁ କହିବି ଏତେ ଆଜି ୟଶ ଗେନ୍ କରୁ କି ସବୁ ଜାଗା ଗୁଞ୍ଜ ଉଠୁ, ଆଉ ଫର୍ ଅଲ୍ ଇଣ୍ଡିଆନ୍ସ ବଜେ ସରଗମ ହର ତରଫ ସେ ଗୁଞ୍ଜ ବନ କର ଦେଶର ବନ୍ଦେ ମାତରମ ବନ୍ଦେ ମାତରମ ବନ୍ଦେ ମାତରମ ବନ୍ଦେ ଓକେ। କିନ୍ତୁ ବହୁତ ହି ସୁନ୍ଦର ଥିଲା, ଯେତେବେଳେ ମାଟି ମା କଥା ଆସେ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଆସେ, ଏବଂ ଆପଣଙ୍କ ଗୀତ ନିହାତି ଟିମ୍ ଇଣ୍ଡିଆକୁ ଚିୟର୍ଅପ୍ କରିବ। ଆମ ସହିତ ଅଛନ୍ତି ମୋ ସହଯୋଗୀ ଲାଲମୋହନ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କାହିଁକିନା ମୁଁ କହି ରଖୁଛି ଯେ ଯେତେବେଳେ ମ୍ୟାଚ୍ କଥା ଆସେ ତାଙ୍କ ଭିତରେ ସେତିକି ଏକ୍ସାଇଟମେଣ୍ଟ ଆସେ, ଆଉ ପାକିସ୍ତାନ ମ୍ୟାଚ୍ରେ ଆପଣ ଦେଖିଥିବେ ଏକ୍ସାଇଟମେଣ୍ଟ ଭରପୁର ଥିଲା, କିନ୍ତୁ ଯେତେବେଳେ ପାକିସ୍ତାନ ଠାରୁ ଇଣ୍ଡିଆ ମ୍ୟାଚ୍ ଚାଲିଲା ଦୁଃଖ ତ ଟିକେ ରହିଛି, କିନ୍ତୁ ଆଜି ସେ ଦୁଃଖ ବରଣ ହେବ ନିହାତି। ଦେଖନ୍ତୁ ନିବି ଗୋଟେ କଥା କହିବି ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ମୁଁ ଯେତିକି ଏକ୍ସାଇଟେଡ୍ ଥିଲି ଆଜିର ମ୍ୟାଚ୍ ବି ସେତିକି ଏକ୍ସାଇଟେଡ୍ ଅଛି। ହାର ଜିତ୍ ସବୁବେଳେ କ୍ରିକେଟରେ ଲାଗି ରହିଛି, କିନ୍ତୁ ହାରିଗଲୁ ବୋଲି ଆମ ମନୋବଳ ଭାଙ୍ଗିନି, ଆମେ ସେତିକି ଦୃଢ଼ ଅଛୁ, ସେତିକି ସୁଦୃଢ଼ ଅଛୁ। ଏଇ ମ୍ୟାଚ୍ ଆମ କବ୍ଜାକୁ ଆସିବ, ଟିମ୍ ଇଣ୍ଡିଆ ପୁଣି ଆଉଥରେ ଜିତିବ, କମନ୍ ଇଣ୍ଡିଆ ଦେଖା ଦେବ। ପୁଣି ଆଉଥରେ ମୁଁ ଏଇ କଥା କହିବି କି ଇଣ୍ଡିଆ ହାରିଛି ସତ ପାକିସ୍ତାନ ଏଗେନଷ୍ଟ, କିନ୍ତୁ ମନୋବଳରେ ହାରିନି। ଆଜିର ମ୍ୟାଚ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଜୋରଦାର ପ୍ରଦର୍ଶନ କରିବ, ସବଳ ଖୁସିରେ। ଲାଲମୋହନ ଗୋଟେ ଗୀତ ଆପଣଙ୍କ ମୋର ଶୁଣିବୁ, କାହିଁକି ନା ଟିମ୍ ଇଣ୍ଡିଆ କଥା କହୁଛନ୍ତି, ଚିୟର ଅପ୍ ତ କରିବାକୁ ପଡ଼ିବ। ମୁଁ ଏତିକି କହିବି ନେବି କି କେତେ ହେ ହମକୋ ପ୍ୟାର ସେ ଇଣ୍ଡିଆ ୱାଲେ, ଅନ୍ୟମାନେ ଗାଆନ୍ତୁ ମୋ ସହିତ, କେତେ ହେ ହମକୋ ପ୍ୟାର ସେ ଇଣ୍ଡିଆ ୱାଲେ, ଦୁଶ୍ମନ କେ ଛକ୍କେ ଚୁଡ଼ା ଦେ ହମ ଇଣ୍ଡିଆ ୱାଲେ। ୱାଓ, ବହୁତ ହି ସୁନ୍ଦର ଥିଲା, ଆଜି ପୁରା ଅଲଗା ପ୍ରକାର ଜୋସ୍ ଦେଖିବାକୁ ମିଳୁଛି ଆମ ନ୍ୟୁଜ୍ ରୁମ୍ରେ ନିହାତି। ଆଉ କିଛି ସହଯୋଗୀ ମୋର ଅଛନ୍ତି, ସ୍ମୃତି ଭାଇ ଅଛନ୍ତି, ତାଙ୍କ କମାଣ୍ଡରେ ଆମେ ସବୁବେଳେ ଆଙ୍କର ମାନେ କାମ କରୁ, ଆଉ ସ୍ମୃତି ଭାଇ ଅଛନ୍ତି। ଆଉ ଯେତେବେଳେ ମ୍ୟାଚ୍ କଥା ଆସେ, ମୁଁ ତ ଜାଣିନଥିଲି, ଏବେ ଦୁଇ ତିନି ଦିନ ତଳେ ସେ କହୁଥିଲେ ଯେ ସେ ପିଲାବେଳୁ ଖେଳକୁ ପସନ୍ଦ କରନ୍ତି, ନିହାତି ସ୍ମୃତିଙ୍କ ପ୍ରତିକ୍ରିୟା ନେବା। ଆଜି ଭାଇ ଆପଣଙ୍କୁ ଲାଗୁଛି ଆଜି ମ୍ୟାଚ୍ କେମିତି ରହିବ? ମ୍ୟାଚ୍ ଭାବୁଛି ଜବରଦସ୍ତ ରହିବ, କାହିଁକିନା ଉଭୟଙ୍କ ପାଇଁ ମ୍ୟାଚ୍ ଡୁଅର୍ ଡାଏ। ମୁଁ କହିବାକୁ ଗଲେ ଆଜି ହେଉଛି କ୍ୱାର୍ଟର୍ ଫାଇନାଲ୍ ମ୍ୟାଚ୍, କାହିଁକିନା ଯିଏ ହାରିବ ସିଏ ୱାର୍ଲଡ କପ୍ରୁ ଆଉଟ୍ ହେବ। ଆଉ ଯଦି ଦେଖିବାକୁ ଯିବା 2016 ପରଠାରୁ ଯେତେ ୱାର୍ଲଡ କପ୍ ହେଇଛି T20ର, 8 ମ୍ୟାଚ୍ ଆଇ ଥିଙ୍କ ହୋଇଛି, ସେଥିରେ ସବୁ ଇଣ୍ଡିଆର ପଲ୍ଲା ଭାରି ଅଛି। ଆଇ ଥିଙ୍କ ଇଣ୍ଡିଆ ଇଜ୍ ଦ ବେଟର୍ ଟିମ୍ ଦେନ୍ ନ୍ୟୁଜିଲାଣ୍ଡ।